ସମ୍ଭାବ୍ୟ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗର ପ୍ରେସମିଟ୍ ପରେ ଆମ ସହିତ ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଯୋଡ଼ିଛନ୍ତି। ସାର୍, ଯେମିତିକି ପ୍ରେସମିଟ୍ରେ ଆପଣ ସୂଚନା ଦେଲେ, ଗୋଟେ ଆଶ୍ୱସ୍ତିକର ଖବର ଯେଉଁ ଗୋଟେ ରିମର କ୍ରିଏଟ୍ ହୋଇଥିଲା ଖାସ କରି ସୋସିଆଲ ମିଡିଆରେ ବିଭିନ୍ନ ଫୋରକାଷ୍ଟକୁ ନେଇକି, ସାର୍ ଏଥିରେ ଗୋଟେ ରୋକ ଲାଗିବ। ଏବଂ ସାର୍, ଯେଭଳି ଆପଣ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳକୁ କୌଣସି ସୂଚନା ନାହିଁ, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ଆପଣ ସତର୍କ କରିଛନ୍ତି, କ'ଣ ସାର୍ ଅଧିକ? ହଁ, ଆପଣ ଯାହା କହିଲେ, ଆଜି ଯେଉଁ ପୂର୍ବାନୁମାନ ଆମେ ଜାରି କରୁଛୁ ସେ ଅନୁସାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖରେ, ଏବଂ ଏହାର ପ୍ରଭାବରେ 8 ତାରିଖରେ ଗୋଟିଏ ଅପାତ ଅର୍ଥାତ୍ ଡିପ୍ରେସନ୍, 9 ତାରିଖ ପାଖାପାଖି ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। କିନ୍ତୁ ଏହାର ଯେଉଁ ପୂର୍ବାନୁମାନ ରହିଛି ଏଥିରେ ଓଡ଼ିଶା ପ୍ରତି କୌଣସି ସର୍ବସୂଚନା ଜାରି କରାଯାଏ ନାହିଁ, କେବଳ ୱାଚଫୁଲ୍ ଆମେ ରହିବା ଦରକାର ସମସ୍ତେ। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ଯଦି ସମୁଦ୍ରରେ ଥାଆନ୍ତି ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯିବା ଉଚିତ ନୁହଁ। ଯେଉଁମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛନ୍ତି ସେମାନେ 7 ତାରିଖ ପୂର୍ବରୁ ଫେରି ଆସିବା ଦରକାର। ଏହା ସହିତ ସ୍ମଲ୍ ସିପ୍ସ ହେଉ କି ବୋଟ୍ସ ହେଉ କି ଟ୍ରଲର୍ସ ହେଉ, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ, କାରଣ 7 ତାରିଖ ପାଖରୁ ସେଠାରେ ସ୍କ୍ୱାଲି ୱେଦର ରହିବ, ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଧୀରେ ଧୀରେ ପବନର ବେଗ ବଢ଼ିବ ଯାହାକି ବିପଦ ସଂକୁଳ ହୋଇପାରେ। ଦୃଷ୍ଟିକୋଣରୁ ଦେଖାଯାଏ, ଯେମିତି ଆପଣ କହୁଛନ୍ତି ଯେଉଁ ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗଲ, ଯେତେବେଳେ ବି ଏଠି ଲଘୁଚାପ ସୃଷ୍ଟି ହୁଏ, ଆର ଇମ୍ପାକ୍ଟ କେଉଁ ନିର୍ଦ୍ଦିଷ୍ଟ ଏରିଆରେ, ମିଆଁମାର କୋଷ୍ଟରେ ନା ବାଂଲାଦେଶ କୋଷ୍ଟରେ ନା ଓଡ଼ିଶା କୋଷ୍ଟରେ, କେଉଁଠି ଅଧିକ ପ୍ରଭାବିତ ହେବାର ସମ୍ଭାବନା ଥାଏ? ସାଧାରଣତଃ ଯଦି ଆପଣ ଏଇ ଏପ୍ରିଲ ମେ ମାସ ଥିବେ, ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଥାନ୍ତି ସେଗୁଡ଼ିକ ଉତ୍ତର ଦିଗକୁ ୟୁଜୁଆଲି ଗତି କରିଥାନ୍ତି, କିନ୍ତୁ କେତେକ ବାତ୍ୟା ମଧ୍ୟ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରନ୍ତି, କିନ୍ତୁ ଡୋମିନାଣ୍ଟ ସେମାନେ ଉତ୍ତର ଏବଂ ତାପରେ ଉତ୍ତର ପୂର୍ବ ଦିଗକୁ ଯାଇଥାନ୍ତି, ତେଣୁ ସେଥିପାଇଁ ବାଂଲାଦେଶ ଆଡ଼କୁ ବେଶୀ ବାତ୍ୟା ମଧ୍ୟ ଯାଇଥାଏ। କିନ୍ତୁ ତାହା ନୁହେଁ ଯେ ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଯାଇପାରିବ ନାହିଁ କି ପୂର୍ବ ଦିଗକୁ ଯାଇପାରିବ ନାହିଁ, ତେଣୁ ମିଆଁମାରକୁ ମଧ୍ୟ ଯାଇପାରେ, ତେଣୁ ଆମର ଇଷ୍ଟ କୋଷ୍ଟ ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି, ବର୍ତ୍ତମାନ ଯେଉଁ ଆମର ପୂର୍ବାନୁମାନ ରହିଛି ସେ ଅନୁସାରେ ବର୍ତ୍ତମାନ ଇଷ୍ଟ କୋଷ୍ଟ ଆଡ଼କୁ ବାତ୍ୟାଟି ଗତି କରିବାର ସେମିତି କିଛି ପୂର୍ବାନୁମାନ ନାହିଁ, ଏହା ଉତ୍ତର ଦିଗକୁ ଗତି କରିବ ଟୁୱାର୍ଡସ୍ କେନ୍ଦ୍ରୀୟ ବଙ୍ଗୋପସାଗର, ଏବଂ ତାପରେ ଯେତେବେଳେ ଲୋ ପ୍ରେସର ଫର୍ମେସନ୍ ହେବ ଆମେ ନିକଟତର ହେବା, ସେତେବେଳେ ଅଧିକ ସ୍ପଷ୍ଟତା ଆସିବ ଯେ ଆକ୍ଚୁଆଲି ଏହା କେଉଁ ଆଡ଼କୁ ଗତି କରିବ, କେଉଁ ଉପକୂଳ ଆଡ଼କୁ ଯିବ। ଉପକୂଳକୁ ଭୟ ନାହିଁ, କିନ୍ତୁ ସାର୍ ବର୍ଷାର ସମ୍ଭାବନା ବି ରହିପାରେ କି, ଯଦି ଆମେ କହିବା ଉପକୂଳ ଓଡ଼ିଶା ନାହିଁ? ଆଜିର ଯେଉଁ ପୂର୍ବାନୁମାନ ରହିଛି ସେହି ପୂର୍ବାନୁମାନ ଅନୁସାରେ ଏହାର କୌଣସି ପ୍ରଭାବ ଓଡ଼ିଶା ଉପକୂଳରେ ଜଣାଯାଉ ନାହିଁ, ଯେମିତିକି ବର୍ଷା ହେଉ କି ପବନ ହେଉ। ସାର୍, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେଉଁ ଗୋଟେ ରିମର କ୍ରିଏଟ୍ ହେଉଛି, କାହିଁକିନା ଅନେକ ସମୟ ଦେଖାଯାଏ ବାତ୍ୟା ନା ଆସିଲେ ମାର୍କେଟ ଖାଲି ହୋଇଯାଏ, ପେଟ୍ରୋଲ ଡିଜେଲ ଠୁ ଆରମ୍ଭ କରିକି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର ମଧ୍ୟ ଦରଦାମ ହୁ ହୁ ହେଇ ବଢ଼େ, ଲୋକମାନେ ମାର୍କେଟ ଖାଲି କରିଦିଅନ୍ତି, ତ ସାର୍ ସାର୍ ମେସେଜ କ'ଣ ଦେବା ପାଇଁ ଚାହିଁବେ, କାହିଁକିନା ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠିକି ବାତ୍ୟା ନା ଶୁଣିଲେ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସଞ୍ଚାର ହୁଏ। ହଁ, ମୁଁ ଏହି ମେସେଜ ଦେବାକୁ ଚାହିଁବି ଯେ ଲୋକମାନେ ବ୍ୟସ୍ତ ବିବ୍ରତ ଉଚିତ ନୁହଁ, ଏଭଳି ଆଗରୁ ଜିନିଷପତ୍ର କିଣିକି ରଖିବାର କୌଣସି ଆବଶ୍ୟକତା ନାହିଁ, କାରଣ ବାତ୍ୟାଟି ଯେତେବେଳେ ଆସିବ ତାର ସଠିକ୍ ପ୍ରମାଣ କରାଯାଇପାରୁଛି ଏବଂ ଏଥର ମଧ୍ୟ ସଠିକ୍ ପ୍ରମାଣ କରାଯିବ।